ଜୟ ଶ୍ରୀରାମ, ଜୟ ବଡ଼ ଭକ୍ତ ହନୁମାନ, ମା ସୀତା ଜୟ। ଆଜି ଋତୁଚକ୍ରର ଜ୍ୟୋତିଚକ୍ରର 2026 ଶେଷ ପୂର୍ଣ୍ଣିମା, ତାକୁ ଚୈତ୍ର ପୂର୍ଣ୍ଣିମା କହନ୍ତି। ଏଇ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆଜି ରାମ ମନ୍ଦିରରେ ଘୋଡ଼ା ନାଚ। ଏହି ପରିପ୍ରେକ୍ଷୀରେ ଭକ୍ତମାନଙ୍କର ଅକାଳ ବାଜ ପ୍ରତି ଏତେ ଶ୍ରଦ୍ଧା। ପ୍ରଥମ ପର୍ଯ୍ୟାୟର ଆଲୋଚନା ସରିଛି, ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ଶେଷ କରିବା ପାଇଁ ସେମାନେ ମୋ ପାଖରେ ଶ୍ରଦ୍ଧା ଅର୍ପଣ କରିଛନ୍ତି। ଜୟ ହନୁମାନ, ଜୟ ଶ୍ରୀରାମ। ଅକ୍ଷୟ ରହୁ ପୁଣ୍ୟକର୍ମ, ଧର୍ମର ହେଉ ଜୟ, ଅଧର୍ମର କ୍ଷୟ। ତାହେଲେ କଣ ହେଲା? ଏଠି ତିନୋଟି ସ୍ଥିତି ହେଲା, ତିନୋଟି ପଦ ହେଲା। ଗୋଟେ ହେଉଛି ଅକ୍ଷୟ, ଯେମିତି ଆମ୍ବଟି ଖସେ ପ୍ରଭୁ ହୃଦୟ ଭିତରୁ ସେମିତିକି ଯାଆନ୍ତି, ଗୋଟିଏ ସ୍ଥିତି। ଦ୍ୱିତୀୟ ସ୍ଥିତି ହେଲା କୁଳୀନ ପରିବାର ସାମଗ୍ରୀକି ନେଇ ଧର୍ମକୁ ଜାଗ୍ରତ କରେ, ଭୁରି ଭୋଜନ ଦିଏ, କୀର୍ତ୍ତନ କରେ, ମନ୍ଦିର କରି ନାନା ମିଷ୍ଟାନ ଭୋଜନ ଆପ୍ୟାୟିତ କରେ। ଏହା ହେଉଛି ଧର୍ମ। ତାର ସ୍ଥିତି ନିଶ୍ଚିନ୍ତ ଭାବରେ ଉଚ୍ଚସ୍ତରୀୟ ହେବ, ମୁଖ୍ୟ ନ ହୋଇପାରେ, ନିଶ୍ଚିନ୍ତ ଉଚ୍ଚସ୍ତରୀୟ। ଆଉ ଗୋଟିଏ ସ୍ଥିତି ସେ କ'ଣ? ଇଏ ଦୁଇ କଥାରୁ, ଦୁଇ ଚରିତ୍ର ମଧ୍ୟରୁ ଓଲିଆ ଗାଈ ଭଳିଆ ପୁଳାଏ ପୁଳାଏ ଏଥିରୁ ସେଥିରୁ ଖାଇଥାଏ ବା ବୁଝିଥାଏ। କୋଉ କଥାଟା ତାର ଠିକ ନଥାଏ, ପେଟଟାକୁ କବରସ୍ଥାନ କରିଥାଏ, ମଥାଟାକୁ ମଧ୍ୟ ସେଇଭଳି ଦୂଷିତ ଏବଂ ଘୁଷୁରି ମୁଣ୍ଡ କରିଥାଏ। କେତେବେଳେ ମଦ ପିଇକି ନାଚେ ତ କେତେବେଳେ ଗଞ୍ଜେଇ ଟାଣିକି ନାଚେ, କେତେବେଳେ ପ୍ରଭୁଙ୍କ କଥା କହେ ତ କେତେବେଳେ ଦେଖିଲା ବେଳକୁ ହନୁମାନ ମନ୍ଦିରରେ, କେତେବେଳେ ରାମ ମନ୍ଦିରରେ, କେତେବେଳେ ତାରିଣୀ ମନ୍ଦିରରେ। ତାର ଧର୍ମ କର୍ମ କୌଣସିଟା ଠିକ ନଥିବାରୁ ତାର ଗତି ନିମ୍ନକୁ ହୁଏ। ତେଣୁ କେଉଁ ସ୍ତରକୁ ସେ ଯାଏ, ପଡ଼ିବା ଲୋକର ସ୍ତର କେଉଁଠି ହୁଏ ତାହା ବର୍ଣ୍ଣନା କରିବା ସହଜ ସଖ୍ୟ ଏ କାଳବାଜିର ନାହିଁ। ଏ ମଣିଷ ଜନ୍ମ ମୁଖ୍ୟ ପାଇଁ, ଇଷ୍ଟ ସିଦ୍ଧି ପାଇଁ। ଯଦି ମଣିଷ ଇଷ୍ଟ ସିଦ୍ଧି ନ କରିପାରେ, ଆଉ ଥରେ ପୁଣି ଏଇ ସୁଯୋଗ ମିଳିବ ବୋଲି ସେମିତି କିଛି ପର୍ଯ୍ୟାୟ ଆଲୋଚନା ଭିତରେ ନାହିଁ। ଆଉ ଏଇ ମଣିଷ ଜୀବନ ଏଭଳି ଗୋଟେ ସନ୍ଧ୍ୟାରେ ଆସି ପହଞ୍ଚିଛି, ଯେଉଁମାନେ ତଳକୁ ଖସିଗଲେ ତାଙ୍କର ଫାଷ୍ଟ ହେଇଗଲା, ପ୍ରଥମ ପର୍ଯ୍ୟାୟ ହେଇଗଲା। ଯେଉଁମାନେ ସିଦ୍ଧିପ୍ରାପ୍ତି କଲେ, ଇଷ୍ଟ ସିଦ୍ଧି ପ୍ରାପ୍ତି କରି ପ୍ରଭୁଙ୍କ ପାଖକୁ ଚାଲିଗଲେ, ସେମାନଙ୍କର ମନୁଷ୍ୟ ଜୀବନ ଆଉ ପୃଥିବୀରେ ଜନ୍ମ ନେବା ସ୍ୱପ୍ନ ପ୍ରଭୁ କୈବଲ୍ୟ ତାଙ୍କର ହେଇଗଲେ। ତେଣୁ ମୁଁ ମଲେ ମୋତେ ପାଇବୁ, ସେଇଠି ତାଙ୍କର ସିଦ୍ଧି ହେଇଗଲା। ଆଉ ଏଇ ଯେଉଁ ଦୁଇଟି ସ୍ତର ରହିଲା, ଗୋଟିଏ ହେଉଛି ଧର୍ମ ସ୍ତର, ଆଉ ଗୋଟିଏ ହେଉଛି ପାପ ସ୍ତର। ଇଏ ଦୁଇ ସ୍ତର ଭିତରେ ଘାଣ୍ଟି ହୁଅନ୍ତି। ତେଣୁ ଦୁଇ ସ୍ତର ମଧ୍ୟରେ ପ୍ରତ୍ୟେକ ସ୍ତର ପ୍ରତ୍ୟେକ ସ୍ତରକୁ ଚିହ୍ନି ପାରେ ନାହିଁ। ଏହାର କାରଣ ଈଶ୍ୱରୀୟ ଗତି, ଶୂନ୍ୟ ଗତି, ଲୌକିକ, ଅଲୌକିକ, ଅଲୌକିକ ଗତି। ତେଣୁ ଶରୀରକୁ, ଏ କୁମ୍ଭକୁ ପ୍ରଥମେ ସିଦ୍ଧି ନ କଲେ ତମେ ଅଲୌକିକ କଥା ଶରୀରରୁ ଉତ୍ପନ୍ନ ହେଇପାରିବ ନାହିଁ ନା ପ୍ରଭୁଙ୍କୁ ପାଇବା ସ୍ୱପ୍ନ ହେଇପାରିବ ନାହିଁ। ଏହା କେବଳ 30 ବର୍ଷ, 15 ବର୍ଷ, 30 ବର୍ଷ। 15 ବର୍ଷ ହେଉଛି ମାଙ୍କ ନିର୍ଦ୍ଦେଶ। ପୂର୍ଣ୍ଣିମା, ପୂର୍ଣ୍ଣିମା ହୁଏ 15ରେ, ଆଉ ମାସନ୍ତ ହୁଏ, ମାସନ୍ତ ସଂକ୍ରାନ୍ତି କହନ୍ତି, ମାସନ୍ତ ହୁଏ 30ରେ। ଏ ଦି ବାପା ମାଙ୍କର ଆଦେଶ 15ରୁ 30, ଏ ଆଦେଶ ଯିଏ ପାଳନ କରିଛି, ସେ ବାପା ମାଙ୍କ କଥା ପାଳନ କରିଛି। ଏ ଦିଟା ସ୍ଥିତି ଯିଏ ପାଳନ କରିଛି, ଯେ ବାପା ମାଙ୍କ କଥା ପାଳନ କରିଛି, ପ୍ରଭୁଙ୍କ କଥା ପାଳନ କରିଛି, ତାର ଜୟ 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 ଜୟ।